बड़ खबर आसी पहुंचुची जे वरिष्ठ प्रशासक डॉक्टर गुरुप्रसाद महापात्रंकर देहांत घटिची सेथिले भारत सरकारक शिल्प आभ्यंतरण वाणिज्य विकास मंत्रालयर सचिव गुजरात कैडर आईएस थिले स्वर्गत महापात्र कोविड रे आक्रांत होई तांकर देहांत होइतेबा सूचना आसुचे। पूर्वरु श्री महापात्र एयरपोर्ट अथॉरिटीर अध्यक्ष भाबरे काम करी सुनाम अर्जन करथिले। विमान बंदर भित्तिभूमि विकास रे तथा मेट्रो शहर छाड़ी टायर टू टायर थ्री शहर मानकरे विमान भित्तिभूमि विकास रे तांकर बड़ योगदान थिला। गुजरात क्याडर आईएस भाबरे से सूरत म्युनिसिपल कमिश्नर थिले। बयन शिल्पर पेंठस्थळी को आदर्श नगर परिचालनार केन्द्र भाबरे प्रतिष्ठित करथिले। सूरतर कठिन वर्ज्य परिचालना एवं उत्तम भित्तिभूमि सह शहरकु नुआ परिचय देथिले। साबरमती रिवरफ्रंट सहरांचल बस जोगाजोग क्षेत्र रे तांकर बड़ भूमिका थिला। ओडिसार सुनामधन्य साहित्यिक महापात्र नीलमणि साहूंकर सुपुत्र थिले डॉक्टर गुरुप्रसाद। तबे पूरा खबर रो अपडेट पई हम सहित न्यूज रूम रे जोड़ी होती हम एसोसिएट एडिटर शांति भूषण मिश्र जोड़ी होती। शांति भूषण आज पुणी आउ एक विशिष्ट व्यक्ति को आम हराउे खास करी योगदान जहाँ रही जे एयरपोर्ट निर्माण करवा केवल मेट्रो सहर नुह से टायर टू टायर थ्री अंचल एयरपोर्ट निर्माण में बड़ योगदान थिला। आउ कौन सब एमती योगदान से छाड़ जाइंट जहाँ आज तक चिरस्मरणीय कर वरिष्ठ प्रशासक डॉक्टर गुरुप्रसाद महापात्रों वियोग में प्रधानमंत्री दुख प्रकाश करिसेंति। पीयूष गोयल मंत्री केन्द्रमंत्री धर्मेन्द्र प्रधान एम दुख प्रकाश करिसेंति। किंतु जो कथा कहते हैं अवदान कौन थिला जदि देखिए ताले से सचिव थिले शिल्प व आभ्यंतरण वाणिज्य विभाग सचिव थिले। किंतु विमान बंदर भित्तिभूमि विकास रे तांकर गुरुत्वपूर्ण अवदान थिला। जेतेबेले मोदी थिले गुजरात रो मुख्यमंत्री से सेतेबेले मध्य प्रशासक हिसाब रे गुजरात रे काम करथले जेहेतु से गुजरात कैडर आईएएस थिले एवं तांकर घर होउची ओडिसा। साहित्यिक महापात्र नीलमणि साहूंकर से पुत्र थिले ओडिसार सुयोग्य संतान किंतु तांकर कर्मभूमि दिल्ली एवं गुजरात थिला। तांकर जो अवदान कथा आपण पचारथले निश्चित भाबरे कुहा जाई पारिबो जे गुरुत्वपूर्ण अवदान थिला। जदि ओडिसार लिंक कथा को आपण देखिबे विमान बंदर कथा जो आपण कहउछन्ती भित्तिभूमि कथा जो टायर टू आउ टायर थ्री विमान बंदर बा एयर स्ट्रिप जो करा जाइछि विभिन्न स्थान रे विशेषकर ओडिसा रो झारसुगुड़ा रे जो विमान सेवा आरंभ होइछि तांकर अवदान कहिले भूल हबो नै। कारण ओडिसा रे जदि आमे कहिबा तांकर लिंक को देखिबा ताहाले ओडिसा रो सुयोग्य संतान हिसाब रे तांकर अवदान तो सारा देश रे थिला। किंतु ए जो कथा आपण कहिले विमान बंदर भित्तिभूमि को विकास करिबारे सेथिरे झारसुगुड़ा कोरापुट एवं अन्य स्थान रे जोठी भी भित्तिभूमि विकास होती सारा देश में तांकर गुरुत्वपूर्ण अवदान थिला। सेपरि से गुजरात म्युनिसिपल कॉर्पोरेशन मध्ये जेतेबेले थिले सेतेबेले मध्ये देखिबे सहरर विकास पई तांकर मध्ये बहुत गुडिये उल्लेखनीय अवदान होती। जमती कि साबरमती रिवरफ्रंट कथा कहतु बस जोगाजोग कथा कहतु बीआरटीएस कथा कहतु एमती बहुत गुडिये अवदान होती। कोविड रे तांकर देहांत पर आज प्रमुख व्यक्ति माने विशिष्ट व्यक्ति माने प्रधानमंत्री ठू आरंभ कर केन्द्रमंत्री धर्मेन्द्र प्रधान पीयूष गोयल एम दुख प्रकाश करते देश गोटे सुयोग्य संतान को हरैला जो सुयोग्य संतान घर होती ओडिसा। महापात्र नीलमणि साहू जे विशिष्ट साहित्यिक से पुत्र थे कहुपरब जो अवदान थिला देश को जो अवदान थिला ताहा अतुलनीय बोली कहा जाई परिबो। निश्चित भाव में शांति भूषण आज गोटे विशिष्ट व्यक्ति को आम हराउे जहाँ अवदान अतुलनीय रही कारण आम जो छोट छोट सहर में जो वर्तमान एयरपोर्ट देखुचे जो विमान सेवा वर्तमान आसी विमान सेवा उपलब्ध होती ये सबूर श्रेय माने चेष्टार ही आज टायर टू टायर थ्री अंचल विमान बंदर गुड़िक गढ़ उठी। तेज शांति भूषण आउ गोटे गुरुत्वपूर्ण भूमिका जमी आप कहते जितेबाला गुजरात में प्रधानमंत्री नरेन्द्र मोदी जिते मुख्यमंत्री थे से सी म्युनिसिपल कमिश्नर भाव में दायित्व तुलाई से कौन थी योगदान कारण जहाँ आम पाखे सूचना अच्छी जे सहर को से सुंदर भाव में गढ़ी तुले थे। हाँ निश्चित भाव में से कथा मुझे आपन को जे गुजरात जिते मुख्यमंत्री थे प्रधानमंत्री एवं जी अच्छा नरेन्द्र मोदी से प्रशासक थे गुरुप्रसाद महापात्र सेतेबेले जो तांकर अवदान थिला गुजरात कथा जदि आपण देखिबे सूरत सहर विकास पई बहुत गुडिये से उल्लेखनीय कार्य करथिले। जदि आपण देखिबे अर्बन प्रोजेक्ट गुडिक जेंति सहर विकास पई कि साबरमती रिवरफ्रंट कथा कहंतु बस जोगाजोग पई बीआरटीएस योजना कथा कहंतु एवं हेरिटेज प्रमोशन विशेषकर जो ऐतिह्य स्थळी गुडिक थिला तार विकास पई कि तांकर मध्य प्रमुख भूमिका थिला। एवं विशेषकर गुजरात सहर नुह गुजरात केवल गुजरात सहर नुहे पूरा देश कथा जदि आपण देखिबे पूरा देश पई मध्य तांकर अवदान को एथिपे गुरुत्व बोली कहा जाउची जेहेतु से शिल्प और आभ्यंतरण विभाग सचिव थिले तेणु विमान बंदर विकास जो भित्तिभूमि से भित्तिभूमि को से सुदृढ़ करने योगदान बहुत थिला। एवं से जो
କଥା ମୁଁ କହୁଥିଲି ଯେ ଓଡ଼ିଶାରେ ସେ ସୁଯୋଗ୍ୟ ସନ୍ତାନ, କିନ୍ତୁ ତାଙ୍କ କର୍ମଭୂମି ଦିଲ୍ଲୀ ଥିଲା ଏବଂ ଗୁଜୁରାଟ ଥିଲା। ଏବଂ ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଓଡ଼ିଶା ସାରା ଦେଶରେ ତ ସେ ସୁଯୋଗ୍ୟ ସନ୍ତାନ, କିନ୍ତୁ ଓଡ଼ିଶା ପାଇଁ ଯଦି ଲିଙ୍କ୍ କଥା ଯେଉଁ ମୁଁ ଆପଣ ପଚାରୁଥିଲେ ଯେ ଓଡ଼ିଶାର ଯେ ସୁଯୋଗ୍ୟ ସନ୍ତାନ, ଓଡ଼ିଶା ପାଇଁ ତାଙ୍କର ଅବଦାନ ମଧ୍ୟ କିଛି କମ୍ ନାହିଁ। କାରଣ ଯେଉଁ ବିମାନବନ୍ଦର ଭିତ୍ତିଭୂମି କଥା କୁହାଯାଉଛି, ଏବେ ଝାରସୁଗୁଡ଼ାକୁ ଯେଉଁ ବିମାନ ଚାଲୁଛି ସେ ତାଙ୍କର ଅବଦାନ ବୋଲି କୁହାଯାଇପାରିବ। କାରଣ ସେତେବେଳେ ତାଙ୍କ ପ୍ରଚେଷ୍ଟାରେ ଆପଣ ଜାଣିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପୀୟୂଷ ଗୋଏଲଙ୍କ ସହିତ ଯୋଗାଯୋଗରେ ସେ ଏ କାମ କରୁଥିଲେ। ଏବଂ ଏବେ ତାଙ୍କର ଦେହାନ୍ତ ପରେ ବିଶିଷ୍ଟ ବ୍ୟକ୍ତିମାନେ ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କୁ ମନେ ପକାଉଛନ୍ତି ଯେ ଗୋଟିଏ ପରେ ଗୋଟିଏ ସୁଯୋଗ୍ୟ ସନ୍ତାନକୁ ଦେଶ ହରଉଛି କୋଭିଡ଼ରେ। ଏବଂ ବଡ଼ କଥା ହେଉଛି ଯେ ଏ ଶିଳ୍ପ ଆଉ ବାଣିଜ୍ୟ, ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ବିଭାଗ ଯେଉଁ ବିଭାଗ ରହିଛି, ସେ ବିଭାଗର ପ୍ରମୁଖ କାମ ହେଉଛି ବିମାନବନ୍ଦରର ଭିତ୍ତିଭୂମି ବିକାଶ। କେବଳ ଓଡ଼ିଶା ନୁହେଁ, ସାରା ଦେଶ ନିଶ୍ଚିତ ଭାବରେ ଶାନ୍ତିଭୂଷଣ ବର୍ତ୍ତମାନ କେବଳ ସାରା ଦେଶ ପାଇଁ ଗର୍ବ ଆଣିନଥିଲେ, ଓଡ଼ିଶା ପାଇଁ ମଧ୍ୟ ଏକ ଗର୍ବ ଗୌରବର କଥା। କାରଣ ତାଙ୍କର ଯିଏ ବାପା ଥିଲେ, ମାନେ ବିଶିଷ୍ଟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କର ସେ ସୁପୁତ୍ର, ଇଏ ମଧ୍ୟ କେଉଁଠି ନା କେଉଁଠି ଯେତେବେଳେ ତାଙ୍କ କଥା ଆସୁଛି ବା ଡକ୍ଟର ଗୁରୁପ୍ରସାଦଙ୍କ କଥା ଆସୁଛି, ସେତେବେଳେ ଓଡ଼ିଶା ପାଇଁ ମଧ୍ୟ ଗୋଟେ ଇଏ ବଡ଼ ଗୌରବ ଆଣିଦେଉଛି। ହଁ, ନିଶ୍ଚିତ ଭାବରେ ଓଡ଼ିଶା କଥା ଯଦି ଆପଣ ଦେଖିବେ, ମହାପାତ୍ର ନୀଳମଣି ସାହୁ ଯିଏ ସାହିତ୍ୟିକ, ତାଙ୍କର ସେ ସାନ ପୁଅ ଥିଲେ, ୟଙ୍ଗେଷ୍ଟ ସନ୍ ଥିଲେ। ଏବଂ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ହିସାବରେ ସାରା ଦେଶ ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା, ସେ ଅବଦାନ କଥା ମୁଁ କହୁଥିଲି ଯେ ସେ ଶିଳ୍ପ ଓ ଆଭ୍ୟନ୍ତରୀଣ ବାଣିଜ୍ୟ ବିଭାଗର ସଚିବ ଥିଲେ। ବିମାନବନ୍ଦରଗୁଡ଼ିକର ଆଭ୍ୟନ୍ତରୀଣ ବିକାଶ ବା ଭିତ୍ତିଭୂମିର ଯେଉଁ ବିକାଶ, ସେ ବିକାଶ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ନ୍ୟସ୍ତ ଥିଲା। ବିଶେଷ କରି ଯେଉଁ ଓଡ଼ିଶା କଥା ଯଦି ଆମେ ଦେଖିବା, ଓଡ଼ିଶା କଥା ମୁଁ କହୁଥିଲି, ଝାରସୁଗୁଡ଼ାଠୁ ଆରମ୍ଭ କରି କୋରାପୁଟରେ ଯେଉଁ ଏୟାରଷ୍ଟ୍ରିପ୍ ତିଆରି ହୋଇଛି, ତାଙ୍କର ଅବଦାନ ବୋଲି କୁହାଯାଇପାରିବ। କାରଣ ସେତେବେଳେ ଯେତେବେଳେ ଏ ପ୍ରଚେଷ୍ଟା ଆରମ୍ଭ ହୋଇଥିଲା, ଓଡ଼ିଶା ସରକାର ସହିତ ସମନ୍ୱୟରେ କାମ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୀୟୂଷ ଗୋଏଲ ଏମାନଙ୍କ ସହଯୋଗରେ ସେ କାମକୁ ଆଗକୁ ନେଇଥିଲେ। ବିଶେଷ କରି ସାରା ଦେଶର ବିମାନବନ୍ଦରର ଭିତ୍ତିଭୂମି ବିକାଶ ପାଇଁ ତାଙ୍କର ଅବଦାନ ମଧ୍ୟ ଉଲ୍ଲେଖନୀୟ ଥିଲା। ଏବଂ ସୁରଟ ସହର କଥା ଯେଉଁ ଆପଣ ପଚାରୁଥିଲେ, ସୁରଟ ସହର ଯେତେବେଳେ ସେ କାମ କରୁଥିଲେ କମିଶନର ହିସାବରେ, ସେତେବେଳେ ମଧ୍ୟ ସୁରଟ ସହରର ବିକାଶ ପାଇଁ ସେ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ହାତକୁ ନେଇଥିଲେ। ଐତିହ୍ୟ ବିକାଶ ପାଇଁଠୁ ଆରମ୍ଭ କରିକି ଯେମିତି ସାବରମତୀ ରିଭର ଫ୍ରଣ୍ଟର ବିକାଶ ଏବଂ ବସ୍ ଯୋଗାଯୋଗ କ୍ଷେତ୍ରରେ ଯେଉଁ BRTS ଯୋଜନା, ତାକୁ ମଧ୍ୟ ସେ ଆଗକୁ ନେଇଥିଲେ। ତ ଗୋଟେ ପ୍ରକାର କୁହାଯାଇପାରିବ ଯେ ଇଏ ଦେଶ ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା ଏଇ କୋଭିଡ଼ରେ, କୋଭିଡ଼ ମହାମାରୀ ସମୟରେ, କୋଭିଡ଼ ଯୁଦ୍ଧରେ। ନିଶ୍ଚିତ ଭାବରେ ଶାନ୍ତିଭୂଷଣ, ଆମେ ଦେଖିଛେ ଯେ କୋଭିଡ଼ ସମୟରେ ଇଏ ଦେଶ ଅନେକ ସୁପୁତ୍ର ସୁଯୋଗ୍ୟ ସନ୍ତାନକୁ ହରାଇଛି। ଆଜି ମଧ୍ୟ ସେଭଳି ଏକ ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ହରାଉଛେ, ପରବର୍ତ୍ତୀ ସମୟରେ ଫେରିବି, ଆଲୋଚନା ମଧ୍ୟ ଜାରି ରଖିବା, କିନ୍ତୁ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବରିଷ୍ଠ ପ୍ରଶାସକ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କର ଦେହାନ୍ତ ଘଟିଛି, ସେଥିରେ ଭାରତ ସରକାରଙ୍କ ଶିଳ୍ପ ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ, ଗୁଜରାଟ କ୍ୟାଡରର IAS ସ୍ୱର୍ଗତ ମହାପାତ୍ର ଥିଲେ। କୋଭିଡ଼ରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ମିଳୁଛି। ତାଙ୍କର ଅବଦାନ ମଧ୍ୟ ଅତୁଳନୀୟ ରହିଛି ଦେଶବାସୀଙ୍କ ପାଇଁ, ଏନେଇ ଆଲୋଚନା କରୁଛେ। ନ୍ୟୁଜରୁମ୍ରୁ ମୋ ସହିତ ଯୋଡ଼ି ହୋଇଛନ୍ତି ଆମ ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ମିଶ୍ର ଯୋଡ଼ି ହୋଇଛନ୍ତି। ଶାନ୍ତିଭୂଷଣ, ଆମେ ଯେମିତିକି ଆଲୋଚନା କରୁଥିଲେ ତାଙ୍କର ଦେଶ ପାଇଁ କ'ଣ ଅବଦାନ ରହିଛି, ଆଉ ଗୋଟିଏ ପ୍ରସଙ୍ଗ ରହିଛି। ଆପଣ ଜାଣିଥିବେ ଯେତେବେଳେ ସୁରଟ କଥା ଆସେ, ସୁରଟରେ ସୂତାକଳ ଇଏ ଗୋଟେ ପ୍ରମୁଖ ବା ପେଣ୍ଠସ୍ଥଳୀ। ଯେତେବେଳେ ସୂତାକଳ କଥା କୁହାଯାଉଛି, ଅନେକ ଶିଳ୍ପ ସେଠାରେ ଅଛି, କେଉଁଠି ନା କେଉଁଠି ଯେଉଁ ବର୍ଜ୍ୟ ପରିଚାଳନାରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ସହରକୁ କେମିତି ସୁନ୍ଦର କରାଯିବ, ଇଏ ବର୍ଜ୍ୟବସ୍ତୁକୁ କେମିତି ସଠିକ୍ ଭାବରେ ପରିଚାଳନା କରାଯିବ, ସେଥିରେ ତାଙ୍କର ଅବଦାନୀୟ ବା ଅବଦାନ ଅତୁଳନୀୟ। ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି ଯେ ସୁଯୋଗ୍ୟ ସନ୍ତାନ ହିସାବରେ ସେ ଦେଶ ପାଇଁ କାମ କରୁଥିଲେ, କେବଳ ଗୁଜୁରାଟ ନୁହେଁ, ସେ ଓଡ଼ିଶାର ମାଟିର ପୁଅ ଥିଲେ, କିନ୍ତୁ ସାରା ଦେଶ ପାଇଁ ସେ କାମ କରୁଥିଲେ। ଗୁଜୁରାଟରେ ଯଦି ବିଶେଷ କରି ଯଦି ଆପଣ ଯେଉଁ କଥା ଆପଣ ପଚାରୁଛନ୍ତି, ଯେତେବେଳେ ମୋଦି ଥିଲେ ସେଠି ମୁଖ୍ୟମନ୍ତ୍ରୀ, ସେତେବେଳେ ତାଙ୍କର ପ୍ରଶାସକ ହିସାବରେ ଅବଦାନ କଥା ଯଦି ଆପଣ ଦେଖିବେ, ଉଲ୍ଲେଖନୀୟ ଅବଦାନ ଭିତରେ ସୁରଟ ସହରର ବିକାଶ ପାଇଁ ସେ ବହୁତ ଗୁଡ଼ିଏ କାମ କରିଥିଲେ। ଯେମିତିକି ଆପଣ କହୁଥିଲେ ଯେଉଁ ଅର୍ବାନ୍ ପ୍ରୋଜେକ୍ଟ, ସାବରମତୀ ରିଭର ଫ୍ରଣ୍ଟରୁ ଆରମ୍ଭ କରିକି ବସ୍ ଯୋଗାଯୋଗ କ୍ଷେତ୍ରରେ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଥିଲେ। ଏବଂ ସୁରଟ ସହରର ବିକାଶ ପାଇଁକି ବିଶେଷ କରି ଯେତେବେଳେ ସେ ଟ୍ରାନ୍ସପୋର୍ଟ କମିଶନର ଥିଲେ, ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ନେଇଥିଲେ। ଏବଂ କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ମଧ୍ୟ ସେ ଗୁଜୁରାଟରେ ଅନେକ ଦିନ କାମ କରିଥିଲେ। ତେଣୁ ବରିଷ୍ଠ ପ୍ରଶାସକ ହିସାବରେ ଗୁଜୁରାଟ ସହରର ବିକାଶ ପାଇଁ, ବିଶେଷ କରି ସୁରଟ ସହରର ବିକାଶ ପାଇଁ ସେଠି ବହୁତ ଗୁଡ଼ିଏ କାମ କରିଥିଲେ। ସେ କାମ ବହୁତ ଗୁଡ଼ିଏ ଉଲ୍ଲେଖନୀୟ ଅବଦାନ ରହିଛି। କିନ୍ତୁ ଓଡ଼ିଶା କଥା ଯଦି ଆପଣ ଦେଖିବେ, ଓଡ଼ିଶା କଥା ଯାହା ମୁଁ କହୁଥିଲି ଯେ ବିମାନବନ୍ଦରର ବିକାଶ ପାଇଁ ଯେଉଁ ଭିତ୍ତିଭୂମି, କେବଳ ବଡ଼ ବଡ଼ ବିମାନବନ୍ଦର ନୁହେଁ, ଏମିତିକି Tier 2 ଏବଂ Tier 3 ସିଟିର ଯେଉଁ ବିମାନ ଯିବ, ସଂଯୋଗ ହେବ, ତା ପାଇଁ ମଧ୍ୟ ତାଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। ବିଶେଷ କରି ଝାରସୁଗୁଡ଼ା କୋରାପୁଟ ବିମାନବନ୍ଦରର
ବିକାଶ ପାଇଁ ମଧ୍ୟ ସେ ତାଙ୍କର ଅବଦାନ ଉଲ୍ଲେଖନୀୟ ଥିଲା। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଶିଳ୍ପର ବିକାଶ ପାଇଁ ଯେଉଁ ଚିନ୍ତା କରାଯାଉଥିଲା ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ, ସେଥିରେ ମଧ୍ୟ ତାଙ୍କର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଯଦି ପୁଞ୍ଜିନିବେଶ କଥା ଯଦି ଆପଣ ଦେଖିବେ, ଶିଳ୍ପର ବିକାଶ ପାଇଁ ଯେଉଁ ବଡ଼ ବଡ଼ ପୁଞ୍ଜି ଓଡ଼ିଶାକୁ ଆସିବା ପାଇଁ ଯେଉଁ ବାଟ ଫିଟିବା କଥା, ସେ ନେଇ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏ ସୂଚନା ମଧ୍ୟ ମିଳୁଛି, ସେତେବେଳେ ମଧ୍ୟ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇ ଓଡ଼ିଶା ପାଇଁ କେମିତି ଅଧିକରୁ ଅଧିକ ପୁଞ୍ଜି ଆସିପାରିବ, ଓଡ଼ିଶା ସରକାରଙ୍କ ସହିତ ମଧ୍ୟ ସେ ସଂଯୋଗ ସ୍ଥାପନ କରି ସମନ୍ୱୟ ସ୍ଥାପନ କରି ଏ ଦିଗରେ ମଧ୍ୟ ବାଟ କାଢ଼ିଥିଲେ ବା ବାଟ ଫିଟାଇଥିଲେ। ଏକଥା ମଧ୍ୟ କୁହାଯାଉଛି ଯେ ତାଙ୍କର ଅବଦାନ ଓଡ଼ିଶା ପାଇଁ ବେଶ୍ ଉଲ୍ଲେଖନୀୟ ଥିଲା, ଯେହେତୁ ସେ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ବିଭାଗର ସଚିବ ଥିଲେ। ତେଣୁ ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ, ଶିଳ୍ପର ବିକାଶ କ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା ଏବଂ ଓଡ଼ିଶାକୁ ଯେଉଁ ପୁଞ୍ଜି ଆସିଛି ଅତୀତରେ ଏବଂ ପୁଣି ଆଉ କିଛି ପୁଞ୍ଜି ଆସିବା ପାଇଁ ଯାଉଛି ଶିଳ୍ପ କ୍ଷେତ୍ରରେ, ଶିଳ୍ପର ବିକାଶ ପାଇଁ, ସେଥିରେ ମଧ୍ୟ ତାଙ୍କର ଉଲ୍ଲେଖନୀୟ ଅବଦାନ ଥିଲା। ନିଶ୍ଚିତ ଭାବରେ ଶାନ୍ତିଭୂଷଣ, ଯାହା ଆମ ପାଖରେ ଅପଡେଟ୍ ଆସି ପହଞ୍ଚିଥିଲା ଯେ ତାଙ୍କର କରୋନାରେ ମୃତ୍ୟୁ ଘଟିଛି, ବାସ୍ତବିକ ଏମିତି କିଛି ସୂଚନା ଆପଣଙ୍କ ପାଖରେ ଅଛି କି କେତେ ବୟସରେ ତାଙ୍କର ଦେହାନ୍ତ ଘଟିଛି? ଦେଖନ୍ତୁ, ନିଶ୍ଚିତ ଭାବରେ ସିଏ ତ ଓଡ଼ିଶାର ସୁଯୋଗ୍ୟ ସନ୍ତାନ ଥିଲେ ଏବଂ ତାଙ୍କର ବାପା ହେଉଛନ୍ତି ମହାପାତ୍ର ନୀଳମଣି ସାହୁ, ଯିଏ ଜଣେ ସୁନାମଧନ୍ୟ ଲେଖକ, ଏବଂ ସିଏ ହେଉଛନ୍ତି ତାଙ୍କର ସାନ ପୁଅ। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି, ସିଏ ହେଉଛନ୍ତି 1986 ମସିହାର IAS ଥିଲେ, ଗୁଜୁରାଟ କ୍ୟାଡର। ଯଦିଓ ତାଙ୍କର ଜନ୍ମ ମାଟି ଓଡ଼ିଶା ଥିଲା, କିନ୍ତୁ ସେ ବିଶେଷ ଭାବରେ କାମ ତାଙ୍କ କର୍ମଭୂମି ଥିଲା ଗୁଜୁରାଟ ଏବଂ ଦିଲ୍ଲୀ। ତେଣୁ ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏଇ କରୋନା ସମୟରେ ଦେଶ ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା। 1986 ମସିହାର IAS ହିସାବରେ ସେ ଗୁଜୁରାଟରେ ତ କାମ କରିଥିଲେ ଏବଂ ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ବିଭାଗର ସେ ବର୍ତ୍ତମାନ ଥିଲେ ସଚିବ ଥିଲେ। ତା ପୂର୍ବରୁ ସେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆରେ କାମ କରୁଥିଲେ ଚେୟାରମ୍ୟାନ୍ ହିସାବରେ ବା ଅଧ୍ୟକ୍ଷ ହିସାବରେ, ଏବଂ ତା ପୂର୍ବରୁ ସେ ଗୁଜୁରାଟ, ଯାହା ମୁଁ କହୁଥିଲି, ଗୁଜୁରାଟ ସହରର ବିକାଶ ପାଇଁ ଅନେକଗୁଡ଼ିଏ କାମ କରିଥିଲେ। ମୋଦୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସେ ଗୁଜୁରାଟରେ କାମ କରୁଥିଲେ, ପାଖାପାଖି ଗୁଜୁରାଟ ସହରର ଯେଉଁ ସାବରମତୀ ରିଭର ଫ୍ରଣ୍ଟର ବିକାଶ, ବସ୍ ଯୋଗାଯୋଗ ଏବଂ ଅନେକଗୁଡ଼ିଏ ଉଲ୍ଲେଖନୀୟ ଅବଦାନ ତାଙ୍କର ରହିଛି। ଯେମିତିକି କମର୍ସିଆଲ ଟ୍ୟାକ୍ସ ଡିପାର୍ଟମେଣ୍ଟରେ ମଧ୍ୟ ସେ ଗୁଜୁରାଟରେ କାମ କରୁଥିଲେ, ବହୁତ ଗୁଡ଼ିଏ ଅବଦାନ ତାଙ୍କର ରହିଛି। ନିଶ୍ଚିତ ଭାବରେ ଶାନ୍ତିଭୂଷଣ, ଯେଉଁମାନେ ପ୍ରଶାସକ ସ୍ତରରେ କାମ କରନ୍ତି, ପ୍ରଶାସନିକ ଅଧିକାରୀ ହୁଅନ୍ତି, ସେମାନଙ୍କର ଗୁରୁ ଦାୟିତ୍ୱ ରହିଥାଏ ଦେଶକୁ କିଭଳି ସଠିକ୍ ଭାବରେ ପରିଚାଳନା କରିହେବ, ବ୍ୟବସ୍ଥାକୁ କେମିତି ସଜାଡ଼ି ହେବ, ଏ ଦିଗରେ ସେମାନେ କାମ କରିଥାନ୍ତି। ଆଉ ୟା ଭିତରେ ଜଣେଙ୍କୁ ଆମେ ଆଜି ହରେଇଛେ, ଯେଉଁ ବିଶିଷ୍ଟ ବ୍ୟକ୍ତିବିଶେଷ ରହିଛନ୍ତି ବରିଷ୍ଠ ପ୍ରଶାସକ ଡକ୍ଟର ଗୁରୁପ୍ରସାଦ ମହାପାତ୍ର, ତାଙ୍କର ଆଜି ଦେହାନ୍ତ ଘଟୁଛି। କେଉଁଠି ନା କେଉଁଠି ସାରା ଦେଶବାସୀ ଆଜି ମ୍ରିୟମାଣ ହୋଇପଡ଼ିଛନ୍ତି ତାଙ୍କର ଏ ଦେହାନ୍ତ ଖବରରେ। ତେବେ ଶାନ୍ତିଭୂଷଣ, ଜାଣିବାକୁ ଚାହିଁବା ଯେ ବର୍ତ୍ତମାନ କିଛି ଟ୍ୱିଟ୍ ଆସୁଛି କି, କାରଣ ଏତେ ବଡ଼ ବ୍ୟକ୍ତିବିଶେଷଙ୍କୁ ଆମେ ଆଜି ହରାଉଛେ। ନିଶ୍ଚିତ ଭାବରେ ଯେଉଁ ଟ୍ୱିଟ୍ ପ୍ରଧାନମନ୍ତ୍ରୀ ତ ଦୁଃଖ ପ୍ରକାଶ କରିଛନ୍ତି, ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ, ଏମାନେ ମଧ୍ୟ ଟ୍ୱିଟ୍ ଯୋଗେ ଦୁଃଖ ପ୍ରକାଶ କରିଛନ୍ତି ଯେ ଦେଶ ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା। ଓଡ଼ିଶା ମାଟିର ସେ ପୁଅ ହିସାବରେ, ଯଦିଓ ତାଙ୍କର ଘର ଓଡ଼ିଶା ଥିଲା, ଯାହା ମୁଁ କହୁଥିଲି ଯେ ତାଙ୍କର କର୍ମଭୂମି ଦିଲ୍ଲୀ ଏବଂ ଗୁଜୁରାଟ ଥିଲା, ତେଣୁ ସବୁ ବିଶିଷ୍ଟ ବ୍ୟକ୍ତିମାନେ ତାଙ୍କର ବିୟୋଗରେ ଶୋକ ପ୍ରକାଶ କରିଛନ୍ତି ଏବଂ ଟ୍ୱିଟ୍ ଯୋଗେ ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି। ତାଙ୍କ ପରିବାର ଲୋକଙ୍କୁ, ଶୋକସନ୍ତପ୍ତ ପରିବାରଙ୍କୁ ସେମାନେ ସମବେଦନା ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୀୟୂଷ ଗୋଏଲ, ଏମାନେ ମଧ୍ୟ ଟ୍ୱିଟ୍ କରିକି ସମବେଦନା ଜ୍ଞାପନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ଆପଣଙ୍କର ତମାମ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରେ ଆମର ଆସୋସିଏଟ୍ ଏଡିଟର ଶାନ୍ତିଭୂଷଣ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ଆଜି ଗୋଟେ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଦେଶବାସୀ ହରାଉଛି। ବରିଷ୍ଠ ପ୍ରଶାସକ ଡକ୍ଟର ଗୁରୁପ୍ରସାଦ ଆଉ ନାହାନ୍ତି, ତାଙ୍କର ଦେହାନ୍ତ ଘଟିଛି। ଭାରତ ସରକାରଙ୍କର ସେ ଥିଲେ ଶିଳ୍ପ ଆଭ୍ୟନ୍ତରୀଣ ବାଣିଜ୍ୟ ବିକାଶ ମନ୍ତ୍ରଣାଳୟର ସଚିବ, ଗୁଜୁରାଟ କ୍ୟାଡର ଆଇଏସ୍ଏର ଥିଲେ ସ୍ୱର୍ଗତ ମହାପାତ୍ର। କୋଭିଡ୍ରେ ଆକ୍ରାନ୍ତ ହୋଇ ତାଙ୍କର ଦେହାନ୍ତ ହୋଇଥିବା ସୂଚନା ଆସୁଛି। ପୂର୍ବରୁ ଶ୍ରୀ ମହାପାତ୍ର ଏୟାରପୋର୍ଟ ଅଥରିଟିର ଅଧ୍ୟକ୍ଷ ଭାବରେ କାମ କରି ସୁନାମ ଅର୍ଜନ କରିଛନ୍ତି। ବିମାନ ବନ୍ଦର ଭିତ୍ତିଭୂମି ବିକାଶରେ ତଥା ମେଟ୍ରୋ ସହର ଛାଡ଼ି ଟାୟାର 2 ଟାୟାର 3 ସହରମାନଙ୍କରେ ବିମାନ ଭିତ୍ତିଭୂମି ବିକାଶରେ ତାଙ୍କର ବଡ଼ ଯୋଗଦାନ ରହିଥିଲା। ଗୁଜୁରାଟ କ୍ୟାଡର ଆଇଏଏସ୍ ଭାବରେ ସେ ସୁରତ ମ୍ୟୁନିସିପାଲ କମିଶନର ମଧ୍ୟ ଥିଲେ। ବୟନଶିଳ୍ପର ପେଣ୍ଠସ୍ଥଳୀକୁ ଆଦର୍ଶ ନଗର ପରିଚାଳନାର କେନ୍ଦ୍ର ଭାବରେ ପ୍ରତିଷ୍ଠିତ କରିଥିଲେ। ସୁରଟର କଠିନ ବର୍ଜ୍ୟ ପରିଚାଳନା ଏବଂ ଉତ୍ତମ ଭିତ୍ତିଭୂମି ସହ ସହରକୁ ନୂଆ ପରିଚୟ ଦେଇଥିଲେ। ସାବରମତୀ ରିଭର ଫ୍ରଣ୍ଟ କଥା କୁହନ୍ତୁ, ସହରାଞ୍ଚଳରେ ବସ୍ ଯୋଗାଯୋଗ ବିକାଶରେ ତାଙ୍କର ବଡ଼ ଭୂମିକା ଥିଲା। ଆଉ ୟା ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା, ଓଡ଼ିଶାର ସୁନାମଧନ୍ୟ ସାହିତ୍ୟିକ ମହାପାତ୍ର ନୀଳମଣି ସାହୁଙ୍କର ସୁପୁତ୍ର ଥିଲେ ଡକ୍ଟର ଗୁରୁପ୍ରସାଦ। ତାଙ୍କର ବିୟୋଗରେ ଆଜି ସବୁଠି ଶୋକର ଛାୟା ଖେଳିଯାଇଛି। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।